ସମ୍ବଲପୁରର ହୀରାକୁଦ ଡ୍ୟାମ୍ କେବଳ ଓଡ଼ିଶାରେ ନୁହେଁ, ପୁରା ଦୁନିଆରେ ପ୍ରସିଦ୍ଧ। ଏହା ହେଉଛି ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀବନ୍ଧ ଯୋଜନା, ଯାହା 64 ବର୍ଷ ହେଲା ଦେଇ ଆସିଛି ସମ୍ବଲପୁରକୁ ଗୋଟେ ନୂଆ ପରିଚୟ। ଏହା 2021 ସୁଦ୍ଧା ଦେଖିଲାଣି ପ୍ରାୟ 21ଟି ବଡ଼ ବନ୍ୟା। ବନ୍ୟା ନିୟନ୍ତ୍ରଣ ହେଉ ଅବା ବିଦ୍ୟୁତ ଉତ୍ପାଦନ, ସବୁଥିରେ ଓଡ଼ିଶାକୁ ସାହାଯ୍ୟ ଦେଇ ଆସିଛି ଏହି ହୀରାକୁଦ ନଦୀବନ୍ଧ। 50 ଦଶକରେ ନିର୍ମାଣ ହୋଇଥିବା ଏହି ନଦୀବନ୍ଧ ପଛର କାରଣ ଥିଲା ଓଡ଼ିଶାକୁ ପ୍ରତିବର୍ଷ ଆସୁଥିବା ବନ୍ୟା, ଯାହାକି ଉଜୁଡ଼ାଇ ଦେଉଥିଲା ତଳୁଆ ଲୋକମାନଙ୍କର ଘର ସଂସାର। ନିର୍ମାଣ ହେବାଠୁ ଆଜି ପର୍ଯ୍ୟନ୍ତ ଅନେକ ବନ୍ୟାକୁ ରୋକିଛି ହୀରାକୁଦ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ୟାମୁକ୍ତ ହୋଇପାରିନି ମହାନଦୀର ତ୍ରିକୋଣଭୂମି ଅଞ୍ଚଳ। ଯେଉଁ ଯେଉଁ ବର୍ଷ ଅଧିକ ବର୍ଷା ହୋଇଛି ଆଉ ହୀରାକୁଦ ଖୋଲିଛି, ସେଇ ସେଇ ବର୍ଷ ତଳମୁଣ୍ଡରେ ସୃଷ୍ଟି ହୋଇଛି ବନ୍ୟାର ବିତ୍ପାତ। ହୀରାକୁଦରେ ମୋଟ 98ଟି ଗେଟ୍ ରହିଛି, ଯେଉଁଥିରୁ 64ଟି ସୁଇସ୍ ଗେଟ୍ ହୋଇଥିବା ବେଳେ ବାକି 34ଟି କ୍ରାଇଷ୍ଟ ଗେଟ୍। ସାଧାରଣ ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦରେ ସୁଇସ୍ ଗେଟ୍ ଖୋଲାଯାଇଥାଏ, ହେଲେ ପାଣି ଅଧିକା ହେଲେ କ୍ରାଇଷ୍ଟ ଗେଟ୍ ଖୋଲାଯାଇଥାଏ। ଗୋଟିଏ ସୁଇସ୍ ଗେଟ୍ରେ ଯେତିକି ପାଣି ନିଷ୍କାସନ ହୁଏ, କ୍ରାଇଷ୍ଟ ଗେଟ୍ରେ ତାଠାରୁ ଅଢ଼େଇ ଗୁଣ ଅଧିକ ପାଣି ନିଷ୍କାସିତ ହୋଇଥାଏ। ତ ଭାଇମାନେ, ଏବେ ଆସନ୍ତୁ ଜାଣିବା ହୀରାକୁଦର ଇତିହାସ ବିଷୟରେ ଆଉ ଦେଖିବା କିଛି ବିରଳ ଫୁଟେଜକୁ ସେ ସମୟରେ କାମ କରୁଥିବା ଲୋକମାନଙ୍କର। ହୀରାକୁଦ ଡ୍ୟାମ୍ର ନିର୍ମାଣ ସ୍ୱାଧୀନତାର ଗୋଟେ ବର୍ଷ ପରେ 1948ରେ ଷ୍ଟାର୍ଟ ହୋଇଥିଲା ଓ 1953ରେ ସରିଥିଲା, ଯାହାକି ସେତେବେଳର ଉତ୍କୃଷ୍ଟ ଇଞ୍ଜିନିୟରିଂର ପରିଚୟ ଦେଇଥାଏ। ହୀରାକୁଦ ବନ୍ଧର ଲମ୍ବ ପ୍ରାୟ 4.8 କିଲୋମିଟର ଅଟେ, ଯାହା ହୀରାକୁଦର ଦୁଇଟି ପାହାଡ଼ ମଝିରେ ତିଆରି କରାଯାଇଥିଲା। ବନ୍ଧର ଦୁଇ ସାଇଡ୍ରେ ଦୁଇଟି ଓଭରଭ୍ୟୁ ଟାୱାର ଅଛି। ଗୋଟେର ନାମ ଗାନ୍ଧୀ ମିନାର ଆଉ ଆଉ ଗୋଟେର ନାମ ନେହେରୁ ମିନାର। ତ ଏହି ଟାୱାର ଦୁଇଟିରୁ ହୀରାକୁଦ ନଦୀବନ୍ଧର ଦୃଶ୍ୟ ବହୁତ ହି ମନୋଲୋଭା ଅଟେ। ଡ୍ୟାମ୍ ଭିତରେ ବହୁତ ଛୋଟ ଛୋଟ ମନ୍ଦିର ସବୁ ଅଛି, ଯାହାର ଚୋଟି ହୀରାକୁଦର ଜଳସ୍ତର କମିଲେ ଦେଖାଯାଇଥାଏ। ଆଉ ଏମିତି ବି କିଛି ମନ୍ଦିର ସବୁ ଅଛି, ଯୋଉଠିକୁ ଲୋକମାନେ ଗ୍ରୀଷ୍ମ ଦିନରେ ବୋଟ୍ ସହାୟତାରେ ବୁଲିବାକୁ ଯାଇଥାନ୍ତି। ତ ଏବେ ଆପଣମାନଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ ଯେ ପାଣି ଭିତରେ ଏସବୁ ମନ୍ଦିର କୋଉଠୁ ଆସିଲା? ଆପଣମାନଙ୍କୁ ଜଣାଇ ଦେଉଛି କି ଡ୍ୟାମ୍ର ନିର୍ମାଣ ସମୟରେ ସେଠାରେ ପ୍ରାୟ 300ଟି ଗାଁର ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଡ୍ୟାମ୍ କରାଯାଇଥିଲା। ତ ସେଇ ସବୁ ଗାଁର ମନ୍ଦିର ଗୁଡ଼ିକ ଆଜି ବି ହୀରାକୁଦ ପାଣିରେ ବୁଡ଼ି ହୋଇ ରହିଛି। ସେ ସମୟରେ ପାଖାପାଖି 200ଟି ମନ୍ଦିର ଜଳମଗ୍ନ ହୋଇଯାଇଥିଲା। ତା ଭିତରୁ 150ଟି ମନ୍ଦିର ପାଣିରେ ରହି ନଷ୍ଟ ହୋଇଯାଇଛି, କିନ୍ତୁ ଆଜି ବି ଆଉ 50ଟି ମନ୍ଦିର ଜଳସ୍ତର କମିଲେ ଦେଖିହୁଏ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।